আমাচিয়র ফার্মার বা সখিন চাষীটি গছক গেলা করি গছর যেতকি ফল পায়, ব্যবসায়িক চাষীটি গছ উপরে স্ট্রেস দেইকি বা গছ উপরে অত্যাচার করি গছর অধিক ফল আদায় করে। কমার্শিয়াল থাই গ্রহ ফার্মিং রে বম্পর প্রডকশন পাইপাই হলে এই স্ট্রেস ম্যানেজমেন্ট প্রোসিজিওর গুড়ি সঠিক সময় ও সঠিক ঢঙ্গে প্রয়োগ করা হুয়ে। পিজুড়ি গছ উপরে স্ট্রেস দেলে গছর ফিজিওলোজি সিএন রেসিও সহ অন্যান্য বায়োকেমিক্যাল গুড়িকার আক্টিভেশন ফলরে গছরে বিভিন্ন হরমোনাল ফ্লো সহিত এনজাইম সিস্টমরে পরিবর্তন ঘটিকি গছরে ফুল ফল অধিক আসিবা সহ ফলর ফলিবা সময় ফলর রূপ রঙ স্বাদ আকার ও গুণবত্তা বা নিউট্রিশন ভ্যালুরে মধ্য ইম্প্রুভমেন্ট হুয়ে। থাই গুয়াভা ফার্মিংরে যা সবু এসওপি বা স্ট্যান্ডার্ড অপরেটিং প্রসিজিওর অছি সেসবুকু ঠিক ভাবে কার্যকরী কলে গছরে বম্পর প্রডকশন তো ন্যাচুরাল আসি থাকে, কিন্তু সবু প্রকার যত্ন নেওয়া সত্ত্বে জেনুইন ফার্মার পাখর জেনুইন চারা সংগ্রহ করি ঠিক সময়ের খাদ্য ও ঠিক পরিমাণের খাদ্য দিয়ে ঠিক পরিমাণের পা ও ঠিক সময়ের পা দিয়ে ঠিক সময়ের রোগ পোক প্রতিষেধক ব্যবস্থা করি ও ঠিক অর্চার্ড ম্যানেজমেন্ট করা সত্ত্বে বি যদি থাই গ্রহ ফার্মিং আপন আশানুরূপ প্রডকশন পাও না বা যেতকি স্ট্যান্ডার্ড প্রডকশন হওয়া কথা সেতকি প্রডকশন আপনার হেউ না বা কেউ গছরে অধিক ফল আসুচি তো কেউ গছরে কম ফল আসুচি, তবে এই ভিডিওটি আপনার ঠিক ভাবে দেখুন, বন্ধু মান সহ শেয়ারিং করুন, গুয়াভা ফার্মিংরে স্ট্রেস ম্যানেজমেন্টর প্রসিজিওর গুড়ি ঠিক ভাবে শিখুন এবং ওড়িশার থাই গুয়াভা সহ কমার্শিয়াল ফার্মিং নেক্সট লেভেলকে দিন্তু। হ্যালো এভরিবডি, মো চিত্তরঞ্জন বেহুরা, মোর ইউট্যুব চ্যানেল ওড়িশা কমার্শিয়াল ফার্মিং আপনার পুরোনো আজ স্বাগত করুছি। আজিকার ভিডিও টপিক হচ্ছে থাই গুয়াভা কমার্শিয়াল ফার্মিংরে বম্পর প্রডকশন পাই স্ট্রেস ম্যানেজমেন্ট। প্রথম দেখিবা বম্পর প্রডকশনটা কেতে প্রডকশন, মানুষের আশার কিছু সীমা নথায়, মানুষ যেতে চাহিব ফল গছটা সেতে ফল দেইপারিব না, গছটির গোটে ফ্রুট বিয়রিং ক্যাপাসিটি থাকে, তার গোটিয়ে স্ট্যান্ডার্ড অফ প্রডকশন অছি, টাইওয়ান পিঙ্ক এবং থাই সেভেন দুইটাক থাই গুয়াভা ভেরাইটি। গছ লগাইবার দুই বর্ষ পরে প্রত্যেক গছ প্রতি বর্ষ অতি কমরে 20 কেজি এবং অতি বেশিরে 35 রু 40 কেজি পর্যন্ত প্রডকশন দেবার ক্ষমতা রাখি থাকে। এপ নির্ভর করে কেতে স্পেসিংরে গছগুড়িকর প্লান্টেসন করা যাইছি। লো ডেনসিটিরে গোটে সুস্থ সবল গছ বর্ষকু 35 রু 40 কেজি ফল দেউথবা বেলে, হাই ডেনসিটির গোটিয়ে সুস্থ সবল গছ বর্ষকু 27 কেজি রু 30 কেজি পর্যন্ত ফল দেইথায়, এবং অল্ট্রা হাই ডেনসিটির গোটিয়ে গছ বর্ষকু 20 রু 22 কেজি পর্যন্ত ফল দেইথায়। এইটি হচ্ছে গোটে আইডিয়াল কন্ডিশনরে থাই গুয়াভার প্রডকশন স্ট্যান্ডার্ড। এই স্ট্যান্ডার্ডকু যদি আপনার মিট করেপারুচ্ছেন তাহলে আপনার জনে ভেরি ভেরি সকসেসফুল গুয়াভা প্রিমিয়র। যদি এই স্ট্যান্ডার্ডকু আপনার মিট করেপারু না বা মিট করার চাহুচার তবে গছগুড়ি স্ট্রেস দিয়ে গছর সিএন রেসিও কু স্টিমুলেট করতু এবং গছগুড়ি জোর জবরদস্ত প্রডকশন নিয়ন্তু। সেই স্ট্রেস গুড়ি উপরে আলোচনা করা পূর্ব দুইটি সফট মেজর উপরে সম্যক আলোচনা করে নেওয়া। প্রথমটি হচ্ছে বি কিপিং, পিজুড়ি বগিচারে একর পিছা 4-5টি মৌ বাক্স রাখতু, কেবল পিজুড়ি নুহে যেকোনসি ফ্রুট ক্রপ সহ মহু চাষ কলে ফ্রুট ক্রপরে পরাগ সঙ্গম বা পলিনেসন বড়ি যাই থাকে। যদি ন্যাচুরাল পলিনেসনরে কোনসি প্রকার প্রতিবন্ধক আসুথিব তবে আপনার পিজুড়ি গাছের উৎপাদন কমি যাইপারে। মৌ মাছি গুড়িক মৌ বাক্স পাখর 1 কিলোমিটর অধিক দূর পর্যন্ত উড়িকি পরাগ সঙ্গম করে থাকে। মৌ বাক্স ইনস্টলেসন পাই অল্প কিছু টাকা খরচ করি থাই গুয়াভারে প্রতি বর্ষ 20-30% প্রডকশন বড়া যাইপারে। এপটে মহুর ইনকম সেপটে পিজুড়ির ইনকম, হনি বি গুড়া ম্যানেজমেন্ট করা অতি সহজ, কিছু বি রকেট সাইন্স নুহ। দ্বিতীয়টি হচ্ছে লেগুমিনাস ইন্টরক্রপিং, যদি আপনার অল্ট্রা হাই ডেনসিটি একর পিছা 2000 গছ লগাইছেন কিংবা হাই ডেনসিটি একর পিছা 1200 গছ লগাইছেন তবে পিজুড়ি ভিতরে গছ লগাইবার প্রথম বর্ষ হি লেগুমিনাস ক্রপ কু ইন্টরক্রপ ভাবে নেইপারে। লেগুমিনাস অর্থ হচ্ছে ডাল জাতীয় ফসল, ছুঁই জাতীয় ফসল যেমিতিকি মুগ বিরি ফ্রেঞ্চ বিন কাউপি বা ঝুডঙ্গ, কিন্তু দ্বিতীয় বর্ষ পরে আউ এই লেগুম ক্রপস গুলা নেইপারে না, বরং অন্য সেড লভিং ক্রপস কু পিজুড়ি ভিতরে নেইপারে যেমিতিকি অদা সাপগন্ধা ও অন্যান্য সেড লভিং হরবার ক্রপস যেগুড়িক জঙ্গলের ছাইরে হুয়ে। কিন্তু যদি আপনার গছগুড়িক লো ডেনসিটি অছি বা একর পিছা 500 রু 600টি গছ লগাইছেন তবে পিজুড়ি ভিতরে প্রথম বর্ষ কাইকি
ପିଜୁଳି ଗଛ ଥିବା ପର୍ଯ୍ୟନ୍ତ ଆପଣ ପ୍ରତି ବର୍ଷ ଲେଗୁମ୍ କ୍ରପ୍ସ ହେଇପାରିବେ। ଲେଗୁମ୍ କ୍ରପ୍ସ ଗୁଡ଼ିକ ମାଟିରେ ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଭଳି ବିରି, ମୁଗ, ଫ୍ରେଞ୍ଚବିନ୍, ଝୁଡ଼ଙ୍ଗ ମାଟିରେ ଯାହା ବାୟୋକେମିକାଲ୍ସ ଓ ବାୟୋମାସ୍ ଛାଡ଼ନ୍ତି, ତାକୁ ପିଜୁଳି ଗଛ ନିଜର ଖାଦ୍ୟ ଭାବରେ ମାଟିରୁ ଚେର ଦ୍ୱାରା ଶୋଷିକି ନିଏ। ଗଛରେ ସିଏନ୍ ରେସିଓ ବା କାର୍ବନ୍ ନାଇଟ୍ରୋଜେନ୍ ରେସିଓ ବାଲାନ୍ସ ହୁଏ। ଏହାଦ୍ୱାରା ଥାଇ ଗୁଆଭାରେ ଅଧିକ ଫୁଲ ଫଳ ହୁଏ ଓ ପ୍ରଡକ୍ସନ୍ ବଢ଼େ। ଅଦାକୁ ମଧ୍ୟ ଇଣ୍ଟରକ୍ରପ୍ ନେଲେ ସିମିଲାର ବେନିଫିଟ୍ ପିଜୁଳିକୁ ମିଳିଥାଏ। ଥାଇ ଗୁଆଭା ସହ ଇଣ୍ଟରକ୍ରପିଂ ଉପରେ ମୋର ଏକ ସ୍ପେଶାଲ ଭିଡ଼ିଓ ରହିଛି, ଚ୍ୟାନେଲ ଭିତରକୁ ଯାଇକରି ଠିକ୍ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କାମରେ ଲଗାନ୍ତୁ। ଗଛ ଲଗାଇବାର ପ୍ରଥମ ବର୍ଷରୁ ହିଁ ଇଣ୍ଟରକ୍ରପିଂ କରିଦେଲେ ଆପଣ ତିନୋଟି ବେନିଫିଟ୍ ପାଉଛନ୍ତି। ଏକରେ ଇଣ୍ଟରକ୍ରପିଂରୁ ଆପଣ କିଛି ଇନକମ୍ କରୁଛନ୍ତି। ଦୁଇରେ ପିଜୁଳି ଗଛ ଚାରିପଟରେ ଯେହେତୁ ଇଣ୍ଟରକ୍ରପ୍ ଗୁଡ଼ିକ ଥାଏ, ତେଣୁ ବର୍ଷ ସାରା ଘାସ ସଫା କରାଯାଏ, ଖାଦ୍ୟ ସାର ଦିଆଯାଏ ଏବଂ କିଛି ନା କିଛି କାମ ଚାଲିଥାଏ। ତେଣୁ ପିଜୁଳି ବଗିଚାରୁ ଘାସ ସଫା କରିବା ପାଇଁ ଯେଉଁ ଖର୍ଚ୍ଚ ହୁଏ, ତାହା ସେଇ ଇଣ୍ଟରକ୍ରପ୍ ହିଁ ଉଠି ଆସେ। ପିଜୁଳିରୁ ଆସୁଥିବା ଇନକମ୍ଟା ସୁରକ୍ଷିତ ରହେ। ତିନି ନମ୍ବରରେ ଇଣ୍ଟରକ୍ରପ୍ ପାଇଁ ଅଧିକ ଖାଦ୍ୟ ଦିଆଯାଏ, ସେଇ ଖାଦ୍ୟକୁ କିଛି ମଧ୍ୟ ପିଜୁଳି ଗଛ ଖାଏ ଏବଂ ଇଣ୍ଟରକ୍ରପ୍ ରେଜିଡ଼ିଓକୁ ମଧ୍ୟ ପିଜୁଳି ଗଛ ଖାଏ, ଯାହାଦ୍ୱାରା କି ପିଜୁଳି ଗଛରେ ଉତ୍ପାଦନ ବଢ଼ିଥାଏ। ଥାଇ ଗୁଆଭା ଫାର୍ମିଂରେ ଏଇ ଦୁଇଟି ସଫ୍ଟ ଷ୍ଟେପ୍ ନେଲା ପରେ ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ଯିବା ଦରକାର। ଏମିତି ବି ସାରା ଭାରତରେ ଏବଂ ପୃଥିବୀରେ ଗୁଆଭା ଫାର୍ମିଂରେ 10-12 ପ୍ରକାର ଷ୍ଟ୍ରେସ୍ ଆପ୍ଲାଏ କରାଯାଏ। ଆମର ଓଡ଼ିଶା କଣ୍ଡିସନକୁ ବିଚାର କରିକିରି, ଆମର ଓଡ଼ିଶାରେ ଆଭେଲେବୁଲ ଥିବା ଲେବର ଫୋର୍ସର ସ୍କିଲକୁ ବିଚାର କରିକିରି ଆପଣମାନେ କେବଳ ତିନି ପ୍ରକାର ଷ୍ଟ୍ରେସ୍ ଆପ୍ଲାଏ କରିପାରନ୍ତି। ପ୍ରଥମ ଷ୍ଟ୍ରେସ୍ ହେଉଛି ପ୍ରୁନିଂ। ଆପଣଙ୍କ ଗଛ ଲୋ ଡେନ୍ସିଟି ଥାଉ, ହାଇ ଡେନ୍ସିଟି ଥାଉ କିମ୍ବା ଅଲଟ୍ରା ହାଇ ଡେନ୍ସିଟି ଥାଉ, ପ୍ରୁନିଂ ଇଜ୍ ଏସେନ୍ସିଆଲ। ଥାଇ ଗୁଆଭା ଗଛକୁ ପ୍ରୁନିଂ ନକଲେ ଦେଶୀ ଗୁଆଭା ଗଛ ଭଳି ଫଳ ଫଳେ, କମର୍ସିଆଲି ଭାଏବଲ୍ ହୁଏ ନାହିଁ। ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଛି ଯେ ଥାଇ ଗୁଆଭା ଗଛକୁ ପ୍ରୁନିଂ ନ କଲେ ବର୍ଷକୁ ଯେତିକି ଫଳ ଦିଏ, ପ୍ରୁନିଂ କରିଦେଲେ ତାଠାରୁ ତିନି ଗୁଣା ଅଧିକ ଫଳ ଦିଏ। ଗଛ ଲଗାଇବାର ମାତ୍ର 6 ମାସ ପରେ ଆପଣଙ୍କ ଗଛ ଯେତେ ବଢ଼ିଥାଉ ନା କାହିଁକି, ମାଟିରୁ ମାତ୍ର 2 ଫୁଟ ଉଚ୍ଚତା ରଖିକିରି ଗଛକୁ ପୁରା କାଟି ଦିଅନ୍ତୁ। ଠିକ୍ 2 ଫୁଟ ହାଇଟ୍ରେ ଯଦି କିଛି ଆପଣଙ୍କର ବ୍ରାଞ୍ଚେସ୍ ବାହାରିଛି, ତାହେଲେ ସେ ବ୍ରାଞ୍ଚ ଗୁଡ଼ିକୁ ରଖିକିରି ବ୍ରାଞ୍ଚ ଉପରୁ ଟ୍ରଙ୍କକୁ କାଟି ଦିଅନ୍ତୁ। ଯେଉଁ ବ୍ରାଞ୍ଚ ଗୁଡ଼ିକୁ ରଖୁଛନ୍ତି ସେଇ ବ୍ରାଞ୍ଚ ଗୁଡ଼ିକୁ ମଧ୍ୟ 6 ଲିଫ୍ନୋଡ୍ ପାଖାପାଖି 1 ଫୁଟ ରଖିକିରି ସମସ୍ତ ବ୍ରାଞ୍ଚକୁ କାଟି ଦିଅନ୍ତୁ। 1 ଫୁଟ ରେଡିୟସ୍ର କ୍ୟାନୋପି ମେଣ୍ଟେନ୍ କରିବା ଆରମ୍ଭ କରନ୍ତୁ। ଆପଣଙ୍କର ଯେତେ ଗଛ ଥାଉ ନା କାହିଁକି, ଏ ପ୍ରୁନିଂ ଏକ୍ସରସାଇଜ୍ଟାକୁ ମାତ୍ର 1 ଦିନ କିମ୍ବା ମ୍ୟାକ୍ସିମମ୍ 2 ଦିନ ଭିତରେ ସାରନ୍ତୁ। ଫେଜ୍ ୱାଇଜ୍ ପ୍ରୁନିଂ କଲେ ଆପଣଙ୍କ ଗଛରେ ଫେଜ୍ ୱାଇଜ୍ ଫୁଲ ଫଳ ଆସିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଫଳ ବିକିବା ପାଇଁ ସମସ୍ୟା ହୋଇଥାଏ। ପ୍ରୁନିଂ ସରିବା ପରେ ପରେ ଗଛକୁ ପାଣି ଦିଅନ୍ତୁ ଏବଂ ଖାଦ୍ୟ ମିଶା ପାଣି ଦିଅନ୍ତୁ। କେବଳ ଏପ୍ରିଲ ମେ ମାସକୁ ଛାଡ଼ିଦେଲା ପରେ ବର୍ଷର 7 ମାସରେ ପ୍ରାୟ ଆପଣ ପ୍ରୁନିଂ କରିପାରନ୍ତି। ଆପଣଙ୍କ ମାର୍କେଟରେ ପିଜୁଳିର ଦାମ କେଉଁ ମାସରେ ଅଧିକ ରହୁଛି, ଆପଣଙ୍କୁ ପିଜୁଳି କେବେ ବିକ୍ରି କରିବାରେ ସହଜ ହେଉଛି, ତାକୁ ବିଚାର କରିକି ନିର୍ଦ୍ଧାରିତ ମାସର 5 ମାସ ପୂର୍ବରୁ ଗଛକୁ ପ୍ରୁନିଂ କରିଦିଅନ୍ତୁ। କାରଣ ପ୍ରୁନିଂ କରିବାର 1 ମାସ ଭିତରେ ଗଛରେ ନୂଆ ନୂଆ ପତ୍ର ଆସେ, ନୂଆ ନୂଆ ସୁଟ୍ସ ଆସେ। 2 ମାସ ଭିତରେ ଗଛରେ ଫୁଲ ଆସେ। ପ୍ରୁନିଂ କରିବାର 5 ମାସ ପରେ ଫଳଗୁଡ଼ିକ ବିକ୍ରି ଯୋଗ୍ୟ ହୋଇଯାଏ। ଏହିସବୁ ଦୃଷ୍ଟିରୁ ବିଚାର କରିକିରି ଥାଇ ଗୁଆଭା ଫାର୍ମିଂରେ ଯେହେତୁ ଦ୍ୱିତୀୟ ବର୍ଷ ପ୍ରଥମ ସିଜିନ୍ରେ ଆପଣ ପ୍ରଥମ କମର୍ସିଆଲ ହାର୍ଭେଷ୍ଟ ନେବା କଥା, ତେଣୁ ଠିକ୍ 5 ମାସ ପୂର୍ବରୁ ବା ଗଛ ଲଗାଇବାର 9 ମାସ ପରେ ଗଛକୁ ସେକେଣ୍ଡ ପ୍ରୁନିଂ କରନ୍ତୁ। କିନ୍ତୁ ଏହି ସେକେଣ୍ଡ ପ୍ରୁନିଂ ହେଉଛି ଲାଇଟ୍ ପ୍ରୁନିଂ। 6 ମାସରେ ଯେଉଁ ପ୍ରୁନିଂ କରାହେଇଛି ସେଇଟା ହେଉଛି ହେଭି ପ୍ରୁନିଂ। ଏହି ଲାଇଟ୍ ପ୍ରୁନିଂରେ ଗଛର ପ୍ରତ୍ୟେକ ଡାଳକୁ ଅଗଭାଗରୁ ମାତ୍ର 2-3 ଇଞ୍ଚ କାଟି ଦିଅନ୍ତୁ। ଡାଳ ଗୁଡ଼ିକୁ ଅଧିକ ଲମ୍ବା ହେବାକୁ ଦିଅନ୍ତୁ ନାହିଁ। ଏହିପରି ଭାବରେ ପ୍ରତି ବର୍ଷ ଥାଇ ଗୁଆଭା ଗଛକୁ ଥରେ ହେଭି ପ୍ରୁନିଂ ଆଉ ଥରେ ଲାଇଟ୍ ପ୍ରୁନିଂ କରିଚାଲନ୍ତୁ। କିପରି ପ୍ରୁନିଂ କରିବେ, କେଉଁ ଡାଳ ଗୁଡ଼ିକୁ ପ୍ରୁନିଂ କରିବେ, କେଉଁ ସମୟରେ ପ୍ରୁନିଂ କରିବେ, ଏସବୁ ଉପରେ ମୋର ପ୍ରାକ୍ଟିକାଲ ଭିଡ଼ିଓ ଗୋଟିଏ ଅଛି, ଚ୍ୟାନେଲକୁ ଯାଇକରି ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ଏବେ ଏହି ପ୍ରୁନିଂ ପଛରେ ଥିବା ବୈଜ୍ଞାନିକ କାରଣଟିକୁ ଆପଣଙ୍କ ଅତି ସରଳ ସହଜ ଭାଷାରେ ବୁଝାଇ ଦେଉଛି। ପିଜୁଳି ଗଛ ଡାଳର ଅଗ୍ରଭାଗରେ ସବୁବେଳେ ଅକ୍ସିନ୍ ନାମକ ଏକ ହରମୋନ୍ ଫର୍ମେସନ ହୋଇଥାଏ ଏବଂ ତାହା ସବୁବେଳେ ଅଗରୁ ମୂଳ ଆଡ଼କୁ ଭର୍ଟିକାଲି ଡାଉନୱାର୍ଡ ପ୍ରବାହିତ ହୋଇଥାଏ। ଅକ୍ସିନ୍ ଫ୍ଲୋ ହେଲେ ସେହି ବ୍ରାଞ୍ଚରେ ଆଉ ନୂଆ ସୁଟ୍ସ ବାହାରିପାରେ ନାହିଁ। ନୂଆ ସୁଟ୍ସ ବାହାରିବା ପାଇଁ ଥିବା ଫୋଲିକୁଲ ଗୁଡ଼ିକୁ ଏହି ଅକ୍ସିନ୍ ବନ୍ଦ କରିଦିଏ। ଏହାକୁ କୁହାଯାଏ ଅକ୍ସିନ୍ର ଆପିକାଲ ଡୋମିନାନ୍ସ। ଡାଳରେ ନୂଆ ସୁଟ୍ସ ନ ବାହାରିଲେ ଫୁଲ ଆସିପାରେ ନାହିଁ କି ଫଳ ଆସିପାରେ ନାହିଁ, କାରଣ ପୁରୁଣା ଡାଳରେ ପିଜୁଳି ଫଳେ ନାହିଁ, ସବୁବେଳେ ନୂଆ ଡାଳରେ ହିଁ ପିଜୁଳି ଫଳେ। ତେଣୁ ଅଧିକ ଫଳ ପାଇଁ ଆପଣଙ୍କ ଗଛରେ
ସବୁବେଳେ ନୂଆ ନୂଆ ଫ୍ରୁଟ୍ସ ବା ନୂଆ ନୂଆ ବ୍ରାଞ୍ଚେସ୍ ବାହାରିବା ଦରକାର। ଯେପର୍ଯ୍ୟନ୍ତ ସେହି ଅକ୍ସିଜେନ୍ ଫ୍ଲୋ ବନ୍ଦ ରହିଛି ସେ ପର୍ଯ୍ୟନ୍ତ ଆପଣଙ୍କ ଗଛରେ ନୂଆ ସୁଟ୍ସ ବା ନୂଆ ବ୍ରାଞ୍ଚ ବାହାରିବ ନାହିଁ। ଯଦି ବ୍ରାଞ୍ଚର ଅକ୍ସିଜେନ୍ ଫର୍ମେସନ୍ ହୋଇଥିବା ସେହି ଅଗଭାଗକୁ ପୁରା କାଟି ଦିଆଯାଏ ତେବେ ଗଛରେ ଅକ୍ସିଜେନ୍ ଫର୍ମେସନ୍ ବନ୍ଦ ହୋଇଯାଏ ଓ ଫ୍ଲୋ ମଧ୍ୟ ବନ୍ଦ ହୋଇଯାଏ। ମାତ୍ର ମାସକ ଭିତରେ ନୂଆ ପତ୍ର ବାହାରି ପଡ଼େ, ନୂଆ ସୁଟ୍ସ ବାହାରି ପଡ଼େ। ଯେହେତୁ ସଫିସିଏଣ୍ଟ ଖାଦ୍ୟ ଓ ପାଣି ଗଛ ମୂଳରେ ଦିଆ ଚାଲିଛି ଏବଂ ଗଛର ଡାଳଗୁଡ଼ିକ ପ୍ରାୟ ଅଧାଅଧି କଟା ହୋଇଯାଇଛି, ଖାଦ୍ୟର ପ୍ରପର ୟୁଟିଲାଇଜେସନ୍ ହେବା ପାଇଁ ଗଛରେ ଅଧିକ ଡାଳପତ୍ର ନାହାନ୍ତି, ସେହି ବଳକା ଖାଦ୍ୟ ଗୁଡ଼ାକ ଫଳ ଆକାରରେ ବାହାରି ପଡ଼େ। ସେଇଥିପାଇଁ କୁହାଯାଏ ଫ୍ରୁଟ୍ ଇଜ୍ ଦ ସର୍ପ୍ଲସ୍ ଫୁଡ୍ ଅଫ୍ ଦ ପ୍ଲାଣ୍ଟ। ଏହା ଛଡ଼ା ପ୍ରୁନିଂ କରିଦେବା ପରେ ପିଜୁଳି ଗଛର ଫିଜିଓଲୋଜିରେ ସିଏମ୍ ରେସିଓ ବା କାର୍ବନ୍ ନାଇଟ୍ରୋଜେନ୍ ରେସିଓ ଏବଂ ଅନ୍ୟାନ୍ୟ ବାୟୋକେମିକାଲ ଗୁଡ଼ିକ ହାଇପର ଆକ୍ଟିଭ୍ ହୁଅନ୍ତି। ହର୍ମୋନାଲ୍ ଫ୍ଲୋ ଓ ଏନ୍ଜାଇମ୍ ସିଷ୍ଟମରେ ବ୍ୟାପକ ପରିବର୍ତ୍ତନ ଆସିଯାଏ, ଫଳରେ ପିଜୁଳିର ଆସ୍କୋର୍ବିକ୍ ଏସିଡ୍ ଲେବୁଲ ଷ୍ଟିମୁଲେଟ ହୁଏ, ଫ୍ରୁକ୍ଟୋଜ୍ ଲେବୁଲ ଇମ୍ବାଲାନ୍ସ ହୁଏ, ଯାହାକୁ କୁହାଯାଏ ଫ୍ରୁଟ୍ ସୁଗାରର କମ୍ ବେଶୀ, ଟୋଟାଲ୍ ସଲ୍ୟୁବୁଲ୍ ସଲିଡ୍ TSS ଓ ସମସ୍ତ ନ୍ୟୁଟ୍ରିଏଣ୍ଟ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର କମ୍ପୋଜିସନରେ ପରିବର୍ତ୍ତନ ହୋଇକରି ପିଜୁଳିର ରୂପ, ରଙ୍ଗ, ସ୍ୱାଦ, ବାସ୍ନା, ଆକାର, ଗୁଣବତ୍ତା ବା ଫୁଡ୍ ଭାଲ୍ୟୁ ଏବଂ କ୍ୱାଣ୍ଟିଟିରେ ଇମ୍ପ୍ରୁଭମେଣ୍ଟ ହୁଏ। ପ୍ରୁନିଂ ଜନିତ ଏହି ବାୟୋକେମିକାଲ ଆକ୍ଟିଭେସନ ଫଳରେ ପ୍ରୁନିଂ ସମୟରେ ଭୁଲବଶତଃ ଯଦି ଆପଣଙ୍କ ଗଛରେ କିଛିଟା ଫଳ ରହିଯାଇଥାଏ ତେବେ ସେ ଫଳଗୁଡ଼ିକ ସ୍ୱାଦରେ ନିହାତି ଅରୁଚିକର ଓ ଦେଖିବାକୁ କଦାକାର ହୋଇଯାଏ। ପ୍ରୁନିଂର ପାଖାପାଖି 2 ମାସ ପରେ ନୂଆ ନୂଆ ସୁଟ୍ସରେ ଯେଉଁ ନୂଆ ନୂଆ ଫୁଲ ଏବଂ ନୂଆ ନୂଆ ଫଳ ଆସେ ସେଗୁଡ଼ିକ ପାଇୱାନ୍ ପିଙ୍କ ଏବଂ ଥାଇ 7ର ଓରିଜିନାଲ ସେପ୍, ସାଇଜ୍, ସୁଇଟନେସ୍, ଟେଷ୍ଟ, ସାଇନିଂ ଓ ନ୍ୟୁଟ୍ରିସନାଲ ଭାଲ୍ୟୁ ନେଇକି ହିଁ ଆସିଥାଏ। ସେମିତି ଥାଇ ଗୁଆଭା ଫାର୍ମିଂରେ ଅଧିକ ପ୍ରଡକ୍ସନ ପାଇବା ପାଇଁ ଦ୍ୱିତୀୟ ଷ୍ଟେଜ୍ ହେଉଛି ଡିଫୋଲିନେସନ। ପିଜୁଳି ଗଛରୁ ପତ୍ର ଝଡ଼ାଇ ଦେବାଟା ଅତି ସହଜ। ଯେଉଁ ଲେବର ଫୋର୍ସ ଆପଣଙ୍କ ଗଛର ପ୍ରୁନିଂ କରନ୍ତି ସେଇମାନେ ହିଁ ପ୍ରୁନିଂ ସରିବା ପରେ ପତ୍ର ଝଡ଼ାଇ ଦିଅନ୍ତି। ଯେହେତୁ ପତ୍ରଟା ହେଉଛି ଆପଣଙ୍କ ଗଛର କିଚେନ୍, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇକରି ଗଛର ସମସ୍ତ ଭାଗକୁ ଯାଏ ତେଣୁ ଥୁଣ୍ଟା ଗଛରେ 8-10ଟା ପତ୍ର ରଖିଦେଇକରି ଅନ୍ୟ ସମସ୍ତ ପତ୍ରକୁ ଝଡ଼ାଇ ଦିଆଯାଏ। ପିଜୁଳି ଗଛରୁ ଡାଳ ଗୁଡ଼ିକୁ କାଟି ଦେଇକରି ପତ୍ର ଗୁଡ଼ିକୁ ଝଡ଼ାଇ ଦେଲେ ଗଛରେ ଥିବା ବାୟୋକେମିକାଲ ଗୁଡ଼ିକ ହାଇପର ଆକ୍ଟିଭ୍ ହୁଅନ୍ତି, ଯାହାଫଳରେ ପିଜୁଳି ଫଳର କ୍ୟାରେକ୍ଟରିଷ୍ଟିକ୍ସରେ ବ୍ୟାପକ ଇମ୍ପ୍ରୁଭମେଣ୍ଟ ହୋଇଥାଏ। ଫଳର କ୍ୱାଣ୍ଟିଟି ବା ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଫଳର କ୍ୱାଲିଟିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହୋଇଥାଏ। ସେମିତି ତୃତୀୟ ଷ୍ଟେଜ୍ ହେଉଛି ବ୍ରାଞ୍ଚ ବେଣ୍ଡିଂ। ବ୍ରାଞ୍ଚ ବେଣ୍ଡିଂଟିକୁ ସମସ୍ତେ କରିପାରିବେ ନାହିଁ, ପ୍ରୁନିଂ ସହ ଡିଫୋଲିନେସନ୍ ସମସ୍ତେ କରିପାରିବେ। ଯେଉଁମାନେ ଲୋ ଡେନ୍ସିଟିରେ 1 ପିଛା 500-600 ଗଛ ଲଗାଇଛନ୍ତି କେବଳ ସେଇମାନେ ହିଁ ବ୍ରାଞ୍ଚ ବେଣ୍ଡିଂ କରିପାରିବେ। ହାଇ ଡେନ୍ସିଟି ଏବଂ ଅଲ୍ଟ୍ରା ହାଇ ଡେନ୍ସିଟିରେ ପ୍ଲାଣ୍ଟେସନ୍ କରାଯାଇଥିବା ଥାଇ ଗୁଆଭା ଫାର୍ମିଂରେ ସ୍ପେସ୍ ଅଭାବରୁ ବ୍ରାଞ୍ଚ ବେଣ୍ଡିଂ କରିବା ଅସମ୍ଭବ। ପରୀକ୍ଷା ନିରୀକ୍ଷାରେ ଜଣାପଡ଼ିଛି ଯେ ବିନା ବ୍ରାଞ୍ଚ ବେଣ୍ଡିଂରେ ଗୋଟିଏ ଥାଇ ଗୁଆଭା ଗଛ ଯେତିକି ଫଳ ଦେଇଥାଏ ବ୍ରାଞ୍ଚ ବେଣ୍ଡିଂ କରିଦେଲା ପରେ ସେହି ଗଛ 4 ଗୁଣା ଅଧିକ ଫଳ ଦେଇଥାଏ। ବର୍ଷକୁ 2 ଥର ବ୍ରାଞ୍ଚ ବେଣ୍ଡିଂ କରାଯାଏ। ଗଛର ମୁଖ୍ୟ ଡାଳଗୁଡ଼ିକୁ ଗଛର ଚାରିପଟକୁ ଇନ୍ଦ୍ରଧନୁ ଭଳି ତଳକୁ ବଙ୍କାଇ ଦେଇ ତଳେ ବାଉଁଶ କ୍ରୀଡ଼ା ପୋତି ଡାଳର ଅଗଭାଗକୁ ସେହି କ୍ରୀଡ଼ାରେ ରସି ସାହାଯ୍ୟରେ ଭିଡ଼ି କରି ବନ୍ଧାଯାଏ। ବ୍ରାଞ୍ଚଗୁଡ଼ିକୁ ତଳକୁ ନୁଆଇ କରିକିରି ବାନ୍ଧିଦେଲା ପରେ କେବଳ ଡାଳ ଅଗରେ କିଛିଟା ପତ୍ର ରଖିଦେଇକରି ପ୍ରାୟ ସମସ୍ତ ପତ୍ରକୁ ଡିଫୋଲିଏଟ୍ କରାଯାଏ। ବେଣ୍ଡିଂ କରିଦେଲା ପରେ ଗଛ ମୂଳରେ ପାଣି ଏବଂ ଖାଦ୍ୟ ମିଶା ପାଣି ସଫିସିଏଣ୍ଟ ଦିଆଯାଏ। ମାତ୍ର 1 ମାସ ଭିତରେ ଥୁଣ୍ଟା ଗାଳରେ ନୂଆ ନୂଆ ପତ୍ର ଏବଂ ନୂଆ ନୂଆ ସୁଟ୍ସ ବାହାରି ଆସେ ଏବଂ 2ୟ ମାସରେ ଫୁଲ ଆସିଯାଏ। ତେଣୁ 2 ମାସ ପରେ ଗଛରେ ଫୁଲ ଦେଖିଲା ପରେ ବା ପୋଲିନେସନ ହୋଇକରି ଫୁଲଗୁଡ଼ିକ ଫଳରେ ପରିବର୍ତ୍ତନ ହେଲା ପରେ ବନ୍ଧା ହୋଇଥିବା ଗାଳଗୁଡ଼ିକୁ ବନ୍ଧନମୁକ୍ତ କରାଯାଏ। ତାର 4 ମାସ ପରେ ପିଜୁଳି ଫଳଗୁଡ଼ିକ ମାର୍କେଟକୁ ଯାଏ। ତେଣୁ 6 ମାସକୁ ଥରେ ବର୍ଷକୁ 2 ଥର ବ୍ରାଞ୍ଚ ବେଣ୍ଡିଂ କରିକିରି ଗଛ ପିଛା ବର୍ଷକୁ 35-40 କେଜି ପର୍ଯ୍ୟନ୍ତ ଫଳ ନିଆଯାଏ। ବ୍ରାଞ୍ଚ ବେଣ୍ଡିଂ କିପରି କରାଯାଏ, କାହିଁକି କରାଯାଏ, କେଉଁ ସମୟରେ କରାଯାଏ ଏବଂ କେଉଁ ବ୍ରାଞ୍ଚକୁ କରାଯାଏ ତା ଉପରେ ମୋର ଏକ ପ୍ରାକ୍ଟିକାଲ ଭିଡ଼ିଓ ରହିଛି। ଏହି ଚ୍ୟାନେଲ ଭିତରକୁ ଯାଇକରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ କାମରେ ଲଗାନ୍ତୁ। ଏହି ବ୍ରାଞ୍ଚ ବେଣ୍ଡିଂ ପଛରେ ଥିବା ମଜାଦାର ବିଜ୍ଞାନଟିକୁ ମଧ୍ୟ ମୁଁ ସମ୍ୟକ ଭାବରେ ଆଲୋଚନା କରୁଛି। ପିଜୁଳି ଗଛ ଡାଳର ଅଗଭାଗରେ ଯେଉଁ ଅକ୍ସିଜେନ୍ ହର୍ମୋନ୍ ଫର୍ମେସନ୍ ହୁଏ ତାର ଧର୍ମ ଅନୁସାରେ ତାହା ଭର୍ଟିକାଲି ଡାଉନୱାର୍ଡ ପ୍ରବାହିତ ହୁଏ। ଡାଳର ଯେଉଁଆଡ଼େ ଅକ୍ସିଜେନ୍ ହର୍ମୋନ୍ ପ୍ରବାହିତ ହୁଏ ସେଆଡ଼େ ଡାଳରେ ଥିବା ସୁଟ୍ସ ଫଲିକୁଲ ଗୁଡ଼ିକ ବନ୍ଦ ହୋଇଯାଏ, ଯାହାଦ୍ୱାରା କି ସେହି ବ୍ରାଞ୍ଚରେ ଆଉ ନୂଆ ନୂଆ ସୁଟ୍ସ ବାହାରିପାରେ ନାହିଁ। ନୂଆ ସୁଟ୍ସ ନ ବାହାରିଲେ
ନୂଆ ଫୁଲ ଫଳ ଆସିପାରେ ନାହିଁ। ସେଥିପାଇଁ ଡାଳର ଅଗକୁ ତଳମୁହାଁ କରିଦେଇକରି ତଳେ ବାନ୍ଧି ପକାଇଲେ ଅକ୍ସିଜେନ୍ ଫର୍ମେସନ୍ ହେଲେ ମଧ୍ୟ ତାହା ଆଉ ବ୍ରାଞ୍ଚର ମୂଳ ଆଡ଼କୁ ପ୍ରବାହିତ ହୋଇପାରେ ନାହିଁ। ଅକ୍ସିଜେନ୍ର ଅପିକାଲ ଡୋମିନାନ୍ସ କାମ କରେ ନାହିଁ ଏବଂ ସୁଟ୍ସ ଫଲିକୁଲ ବନ୍ଦ ହୋଇପାରେ ନାହିଁ। ଗଛରେ ଥିବା ପ୍ରାୟ ସମସ୍ତ ବ୍ରାଞ୍ଚ ଗୁଡ଼ିକୁ 100 to 120 ଡିଗ୍ରୀ ଆଙ୍ଗଲରେ ତଳମୁହାଁ କରିକି ବନ୍ଧା ହେଇଛି। ଗଛ ଉପରେ ବହୁତ ଷ୍ଟ୍ରେସ୍ ପଡ଼ିଥାଏ। ଷ୍ଟ୍ରେସ୍ ପଡ଼ିଲେ ଗଛରେ ସିଏନ୍ ରେସିଓ ଷ୍ଟିମୁଲେଟ ହୁଏ। ସିଏନ୍ ରେସିଓ ଷ୍ଟିମୁଲେଟ ହେଲେ ଗଛରେ ନୂଆ ଫୁଲ ଆସେ ଏବଂ ପୋଲିନେସନ ହେଇକରି ନୂଆ ଫଳ ସୃଷ୍ଟି ହୁଏ। ଖାଲି ସିଏନ୍ ରେସିଓ ନୁହଁ, ଗଛର ଫିଜିଓଲୋଜିରେ ଅନ୍ୟାନ୍ୟ ବାୟୋକେମିକାଲ ଗୁଡ଼ିକ ହାଇପର ଆକ୍ଟିଭ ହୁଅନ୍ତି। ହର୍ମୋନାଲ ଫ୍ଲୋ ଏବଂ ଏନ୍ଜାଇମ୍ ସିଷ୍ଟମରେ ବ୍ୟାପକ ପରିବର୍ତ୍ତନ ଘଟିକରି ପିଜୁଳି ଫଳର କ୍ୱାଣ୍ଟିଟି ଏବଂ କ୍ୱାଲିଟିରେ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଏପରିକି ଗଛକୁ ପ୍ରୁନିଂ କଲେ ପ୍ରଡକ୍ସନରେ ଯେତିକି ଇମ୍ପ୍ରୁଭମେଣ୍ଟ ହୁଏ, ଗଛକୁ ବ୍ରାଞ୍ଚ ବେଣ୍ଡିଂ କଲେ ପ୍ରଡକ୍ସନରେ ତାଠାରୁ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଥାଏ। ସେଇଥିପାଇଁ ମୁଁ ପ୍ରଥମରୁ କହିଲି ପ୍ରୁନିଂ କଲେ 3 ଗୁଣା ଅଧିକ ଫଳ ଉତ୍ପାଦନ ହେଉଥିବା ବେଳେ ବ୍ରାଞ୍ଚ ବେଣ୍ଡିଂ କଲେ 4 ଗୁଣା ଅଧିକ ଫଳ ଉତ୍ପାଦନ ହୋଇଥାଏ। ଏମିତି 10 to 12 ପ୍ରକାର ଦେଶୀ ବିଦେଶୀ ଷ୍ଟ୍ରେସ୍ ଥାଇ ଗୁଆଭା ଫାର୍ମିଂରେ ଆପ୍ଲାଏ କରାଯାଏ, ଯେମିତିକି ଡିହାଇଡ୍ରେସନ, ବ୍ରାଞ୍ଚ ପିଞ୍ଚିଂ, ବ୍ରାଞ୍ଚ ମସାଜିଂ ଏବଂ ବ୍ରାଞ୍ଚ ଥ୍ରାସିଂ। ଏସବୁ ଷ୍ଟ୍ରେସ୍ ଦେବା ପଛରେ ଗୋଟିଏ ମାତ୍ର ସାଇଣ୍ଟିଫିକ୍ ରିଜନ୍ ହେଉଛି ଗଛରେ ଅକ୍ସିଜେନ୍ ଫ୍ଲୋକୁ ବନ୍ଦ କରିକିରି ନୂଆ ସୁଟ୍ସ ବାହାର କରିବା ଏବଂ ସିଏନ୍ ରେସିଓକୁ ଷ୍ଟିମୁଲେଟ୍ କରିକିରି ଅଧିକ ଫୁଲ ଫଳ ପାଇବା ଓ ଅଧିକ ପ୍ରଡକ୍ସନ ନେବା। ବାସ୍, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଥାଇ ଗୁହା ଫାର୍ମିଂରେ ଅଧିକ ଉତ୍ପାଦନ ପାଇବା ପାଇଁ ଅର୍ଚାର୍ଡ ମ୍ୟାନେଜମେଣ୍ଟ କେମିତି କରାଯାଏ ଏବଂ ଆୟ ବ୍ୟୟର ହିସାବ ବା ଇକୋନୋମିକ୍ସଟା କ'ଣ। ଥ୍ୟାଙ୍କ ୟୁ। ହାପି ଫାର୍ମିଂ।